ହାଏ, ଆଜି ଆମେ ବନଉଛେ ଅଣ୍ଡା ତଡ଼କା। ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ ଅଣ୍ଡା ତଡ଼କା କେମିତି ଆମର ବନିଆ ହେଉଛି। ଦେଖନ୍ତୁ, ଅଣ୍ଡା ତଡ଼କାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେଉଁ ଭଳି ପ୍ରଣାଳୀରେ ହେଉଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠି ଆପଣମାନେ ଦେଖନ୍ତୁ, ଅଣ୍ଡା ତଡ଼କାଟା କେମିତି ହେଇଛି, କେତେ ସଫ୍ଟ ଦେଖାଯାଉଛି। ରୁଟି ସାଙ୍ଗରେ ତ ଅଣ୍ଡା ତଡ଼କାଟା ରୁଟି ସାଙ୍ଗରେ ତ ଖାଇବାକୁ ବହୁତ ଭଲ ଲାଗେ, ତା ବ୍ୟତୀତ ଆଉ କେଉଁଥିରେ ଭଲ ଲାଗେନି। ଏଠି ଅଣ୍ଡା ତଡ଼କାଟା ଆମେ ଅଣ୍ଡା ଯେ ଆମେ ଘରୋଇ ଷ୍ଟାଇଲରେ କରୁଛେ, ଏଟା ରେଷ୍ଟୁରାଣ୍ଟ ହୋଟେଲ ଭଳିଆ ଦେଖାଯିବ, ଅଣ୍ଡା ଖାଇବାକୁ ବି ଲାଗିବ ଅଣ୍ଡା ତଡ଼କାଟା। ତାପରକୁ ଆମେ ଟିକେ ପିଆଜ ଦେଇ ଡେକୋରେଟ୍ କରିଦେଲେ ଆହୁରି ସୁନ୍ଦର ଦେଖାଯାଉଛି। ହୋଟେଲ ରେଷ୍ଟୁରାଣ୍ଟ ବି ବାଦ ପଡ଼ିବନି ଅଣ୍ଡା ତଡ଼କା ଘରେ ବନେଇ ଖାଇଲେ। ଆମେ ତାର ପ୍ରଣାଳୀଟା ଜାଣିବା। ଆମେ ଘରେ ସକାଳୁ କିଛି ମିକ୍ସ ବୁଟ ଭିଜେଇ ଦେଇଥିବା, ମାନେ ଯଦି ତଡ଼କା ପ୍ୟାକେଟ୍ ଆପଣଙ୍କ ଘରେ ନାହିଁ, 2 4ଟା ବୁଟ ଡାଲିରେ ଆମେ ତଡ଼କା ପ୍ରସ୍ତୁତ କରିପାରିବା। ମୁଁ ଏଠି ନେଇଯାଇଛି ସୋଲା ଫାଳ ଆଉ ମୁଗ ଡାଲି, ବିରି ଡାଲି, ଏଠି କଳା ଗୋଜି ବୁଟ ଆଉ ବାଦାମ ପିସ୍ତା ବି କେତେଟା ଥିଲା ଘରେ, ତାକୁ ବି ପକେଇ ଦେଇଛି। ପିସ୍ତା ନ ନେଲେ ବି ଚଳିବ। ମୁଁ ଏଠି ପ୍ରେସର ଦେଇ ଦେଇଛି। ପ୍ରେସରରେ ଡାଲଚିନି, ତେଜପତ୍ର ପକେଇ 3ଟି ସିଟି ଆଣିଦେଇଛି। 3ଟି ସିଟି ଦ୍ୱାରା ଅଣ୍ଡାଟା ତଡ଼କାଟା ସିଝିଯିବ। ବେଶୀ ସିଟି ଲଗାଇବେନି, ନହେଲେ ଗୋଳଗୋଳା ହେଇଯିବ, ଭଲ ଲାଗିବନି। ଏଠି ଅଣ୍ଡା ତଡ଼କା କରିବା ପାଇଁ ଆମକୁ ତ ଅଣ୍ଡା ପ୍ରଥମେ ଭାଜିବା ପାଇଁ ପଡ଼ିବ। ମୁଁ ଏଠି 4 ଗୋଟି ଅଣ୍ଡା ଭାଜି ଦେଉଛି। ଆଉ ବି ଅଧିକ ଆପଣମାନଙ୍କ ଇଚ୍ଛା, ଆପଣମାନେ ଅଧିକ ବି ପକେଇକି ଖାଇପାରିବେ କି ନେଇପାରିବେ, ଭାଜିପାରିବେ। ମୁଁ ଏଠି ଅଣ୍ଡା 4ଟି ପକେଇ ଏଠି ଅଣ୍ଡାକୁ ଫ୍ରାଏ କରିଦେଉଛି। ଅଣ୍ଡା ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଦେଖନ୍ତୁ, ଅଣ୍ଡା ଫ୍ରାଏ ଚାଲିଛି ମୋର। ମୁଁ ଏଠି ମସଲା ଯୋଗାଡ଼ିକି ରଖିଦେଇଛି। ଗୋଟା ପିଆଜ, ଅଦା ରସୁଣ ଛେଚା, ଟମାଟୋ ଆଉ ଡାଳଚିନି ଆଉ ତେଜପତ୍ର, ଏଠି ଗୁଣ୍ଡ ମସଲା ମୁଁ ରଖିଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ମସଲି, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଚିକେନ୍ ମସଲା, ଏଇସବୁ ମସଲା ମୁଁ ରଖିଦେଇଛି। ଗୋଟେ ପ୍ୟାନ୍ରେ ତେଲ ମୁଁ ପକେଇ ଦେଇଛି। ତେଲ ପରେ ମୁଁ ଗୋଟା ମସଲା ସବୁ ଛାଡ଼ି ଦେଇଛି। ଗୋଟା ମସଲା ପରେ ମୁଁ ଏଠି ପିଆଜ ପକେଇ ଦେଉଛି। ପିଆଜ ପକେଇ ସାରିଲା ପରେ ମୁଁ ଏଠି କିଛି ସମୟ ମସଲାକୁ ଘାଣ୍ଟିବାକୁ ଦେବି। ଘାଣ୍ଟି ସାରିଲା ପରେ, ଘଣ୍ଟା ଘାଣ୍ଟି ସାରିଲା ପରେ ପିଆଜ କିଛି ସମୟ 5 ମିନିଟ୍ ଖଣ୍ଡେ ଲାଗିବ ପାଚିବା ପାଇଁ। ପିଆଜ ପାଚିବ, ପାଚି ସାରିଲା ଭିତରେ ମୁଁ ସେପଟେ ଆଉ ସବୁ ଜିନିଷ ରେଡ଼ି କରି ରଖିଦେଇଥିଲି। ଏଠି ପିଆଜକୁ ଦେଖନ୍ତୁ, ପିଆଜ ଏପଟ ସେପଟ କରିକି ଲାଲି କରିବାକୁ ଦେବେ ପିଆଜକୁ ଟିକେ, ନହେଲେ ଭଲ ଲାଗିବନି ଅଣ୍ଡା ତଡ଼କାଟା। ମସଲାଟା ଯେତେ ଟେଷ୍ଟ କରିପାରିବେ ସେତେ ଅଣ୍ଡା ତଡ଼କାଟା ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତଡ଼କା ତ ଆମେ ମାନେ ହୋଟେଲ ରେଷ୍ଟୁରାଣ୍ଟରେ ଯାଇକି ଖାଉଛେ, ଘରେ ଏଇଭଳି ପ୍ରଣାଳୀରେ ବନେଇଲେ ହୋଟେଲ ରେଷ୍ଟୁରାଣ୍ଟ ଖାଇବା ଭଳି ଆମକୁ ଲାଗିବ। ଆମେ ସବୁବେଳେ ବି ଖାଇବା ଅଣ୍ଡା ତଡ଼କା। କେବେ ଯେତେବେଳେ ବି ଇଚ୍ଛା ହେବ ଘରେ ବନେଇ ଖାଇବା, ବାହାରକୁ ଯିବାକୁ ମନ କରିବା ନାହିଁ। ଏଠି ଦେଖନ୍ତୁ, ମୁଁ ପିଆଜ ପାଚି ଆସିଲାଣି। ପିଆଜ ପରେ ମୁଁ ଛେଚା ହେଇଯାଇଥିବା ରସୁଣ, ଅଦା ଆଉ ଟମାଟୋକୁ ମୁଁ ପକେଇ ଦେଇଛି। ଏଠି ରସୁଣ ଅଦାକୁ ଛେଚିକି ପକେଇବା ଦ୍ୱାରା ତା ଟେଷ୍ଟଟା ଭଲ ଆସିବ। ଏଠି ମୁଁ ଏପଟ ସେପଟ କରୁଛି ଟିକେ ଟିକେ, ରସୁଣ ଅଦା ଟିକେ ମସଲାରେ ହେଇଯିବା ପାଇଁ। କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ଟିକିଏ ପାଣି ଦେଇଦେବି। ପାଣି ଦେଇକି ଟିକିଏ ପାଚିଗଲା, 2 ମିନିଟ୍ 3 ମିନିଟ୍ ପରେ ପାଚିଗଲାଠୁ ମୁଁ ଏଠି ଟିକେ ପାଣି ଦେବି। ପାଣି ଦେଇକି ଫେରି ଟିକେ 5 ମିନିଟ୍ ଏପଟ ସେପଟ କରିବି। କରିସାରିଲା ପରେ ଗୁଣ୍ଡ ମସଲାକୁ ପକାଇବି। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଦେଇ ଦେଇଛି। ପାଣି ଦେଇକି ଟିକେ ଫୁଟିବାକୁ ଛାଡ଼ିଦେଲି। ଫୁଟିବା ପରେ ମୁଁ ଟିକେ ଫେର ଏପଟ ସେପଟ କରୁଛି। ଏଠି ମସଲା ଦେଖ କେତେ ସୁନ୍ଦର ହେଇଗଲା। ଏଠି ଗୁଣ୍ଡ ମସଲା ଯେତକ ସବୁ ରଖିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଆପଣମାନଙ୍କ ଘରେ ଯଦି ତଡ଼କା ମସଲା ଥିବ, ତଡ଼କା ମସଲା ବି ନେଇପାରିବେ। ଏଠି ମୁଁ ଦେଇ ଦେଇଛି। ତାକୁ ଟିକେ ଏପଟ ସେପଟ କରିଦେଉଛି। ଏପଟ ସେପଟ କରିକି ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଉଛି। ଗୁଣ୍ଡ ମସଲା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବେ, ନହେଲେ ସେ ପୋଡ଼ିଯିବ, ନହେଲେ ତା ବାସ୍ନାଟା ଆସିବନି। ଗୁଣ୍ଡ ମସଲା ପକାଇ ସାରିଲା ପରେ ଆପଣମାନେ 5 ମିନିଟ୍ ଟିକେ ମସଲାକୁ ଖରଡ଼ିବେ। ଖରଡ଼ି ସାରିଲା ପରେ ଆମେ ତଡ଼କାକୁ ସିଝା ହେଇଥିବ, ଯେଉଁ 3ଟା ସିଟି ଦେଇକି ରଖିଥିଲି ତଡ଼କାଟା, ତାକୁ ଆମେ ପକାଇବା। ଦେଖନ୍ତୁ, ଗୁଣ୍ଡ ମସଲା ମୋର ହେବା ଉପରେ ହେଲାଣି। ରୋଷେଇ ତ ନିହାତି ଟାଇମ୍ ଲାଗିବ, କିନ୍ତୁ ରୋଷେଇ ଭଲ ଭାବରେ କରିକି ଖାଇଲେ ନିହାତି ଆମକୁ ବାହାର ଖାଇବା ଭଳି ଲାଗିବ। ଘରେ କିନ୍ତୁ ସୁସ୍ଥ ଜିନିଷ ଆପଣ ଖାଇବେ। ବାହାରେ ଯେତିକି ଭଲ ଜିନିଷ ନୁହଁ, ଘରେ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ହିତ। ବାହାରେ ଆମେ ଜାଣିନେ କେଉଁଭଳି ଭାବରେ ସେ ରୋଷେଇ କରିକି ଆମକୁ ଦେଉଥିବେ ଖାଇବାକୁ। ଆମେ ନା ପଇସା ୱେଷ୍ଟ କରିକି ଖାଇବା, ପରିଶ୍ରମ ଲାଗିବନି, କିନ୍ତୁ ଖାଇବାଟା ପୋଡ଼ା ତେଲ କିମ୍ବା କ'ଣ ପକାଉଥିବେ ଭଲ। କିନ୍ତୁ ଆମେ ଘରେ ପରିଷ୍କାର ପରିଚ୍ଛନ୍ନରେ ଆମେ ରୋଷେଇ କରି ଆମେ ଖାଇବା ଆଉ ଘର ଲୋକମାନଙ୍କୁ ବି ପରସିବା। ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ମସଲା ମୋର ଏବେ ହେଇଯାଇଛି। ଦେଖନ୍ତୁ, ସିଝା ଡାଲି ସିଟି ଯେଉଁ 3ଟା ଦେଇଥିଲି, ଏଇଭଳି ଫାଳ ଫାଳ ହେଇକି ଅଛି। ଯଦି ଆପଣମାନେ ପୁରା ବେଶୀ ସିଟି ଦେଉଛନ୍ତି, ତାହେଲେ ମସଲାଟା କ'ଣ ହେଉଛି ନା ଯେଉଁ ସିଝା ଡାଲିଟା ମେଲ୍ଟ ହେଇଗଲେ ଭଲ ଲାଗିବନି। ଏଠି ମସଲାଟା ଦେଖ କେତେ ସୁନ୍ଦର ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଛାଡ଼ିଦେଲି ତଡ଼କାଟାକୁ। ମୁଁ ଏଠି ପ୍ୟାନ୍ରେ ଛାଡ଼ିଦେଲି। ଛାଡ଼ିକି କିଛି ସମୟ ଏପଟ ସେପଟ କରିବା, ମସଲା ସବୁ ତା ଦେହରେ ଭେଦିଯିବ। ଟିକେ ଏପଟ ସେପଟ କରିସାରିଲା ପରେ 5 ମିନିଟ୍ ଆମେ ଛାଡ଼ିଯିବା ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଆମେ ଏଠିକି ଛାଡ଼ିଦେବା ତାକୁ। ତା ଭିତରେ ଆମେ ଟିକେ ତଡ଼କା ଦେବା ପାଇଁ ଗୋଟା ପିଆଜ, ଏ ଯେଉଁ ରସୁଣ, ଲଙ୍କା, ଜିରା ଯୋଗାଡ଼ିକି ରଖିବା। ମୁଁ ଏଠି ଅଣ୍ଡାଟା ପକାଇବି। ଅଣ୍ଡା ପକାଇଦେବି। ଫୁଟିଗଲା ନା, ଅଣ୍ଡା ଏଥର ପକାଇଦେବି। ଅଣ୍ଡା ପକାଇ ସାରିଲା ପରେ ଫେରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି ଆଉ ଟିକେ ନାକୁ, ଆଉ ଫୁଟିବା ପାଇଁ, ଅଣ୍ଡା ସ୍ମେଲଟା ଆସିବା ପାଇଁ। ଏଠି ଆପଣମାନେ ଯଦି ଅଧିକ ଅଣ୍ଡା ନେବାର ଅଛି, ତାହେଲେ ନେଇପାରିବେ। 4ଟି ଜାଗାରେ 5ଟା କି 6ଟା କି 8ଟା ବି ନେଇପାରିବେ, କିନ୍ତୁ ଏଠି ମୁଁ 4ଟି ନେଲି। ମୋ ଘରେ ଯେହେତୁ 4ଟି ଅଣ୍ଡା ଥିଲା, ମୁଁ 4ଟି ନେଇକି କରିଦେଇଛି। ଅଣ୍ଡା ପକାଇ ସାରିଲା ପରେ ଦେଖନ୍ତୁ, ତଡ଼କାଟା କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼ିକି ଅଣ୍ଡାଟା ଫେଦୁଛି, ବହୁତ ଭଲ ଲାଗିବ। ଏଇ ପ୍ରଣାଳୀରେ ବି ଆପଣମାନେ ସାଧା ତଡ଼କାକୁ ବି କରିପାରିବେ। ଯେ ତଡ଼କା ତ ମୁଁ ଅଣ୍ଡା ଦେଇକି ଫୁଟିଗଲା। ମୁଁ ଏଠି ତଡ଼କାଟା ଯଦି ଆଉ ଟିକେ ଟେଷ୍ଟି ହେବା ପାଇଁ ଆମେ ତା ଦେହରେ ଟିକେ ତଡ଼କା ଲଗାଇବା। ତଡ଼କା ଗୋଟେ ପ୍ୟାନ୍ଟେ ମୁଁ ବସେଇକି ତେଲ ଟିକେ ପକାଇଦେଲି। ତା ଦେହରେ ଜିରା କଟା ଯାଇଥିବା ଜିରା ଫୁଟିଗଲା ପରେ ଆମେ କଟା ଯାଇଥିବା ରସୁଣ ଅଦାକୁ, ରସୁଣ କଞ୍ଚା ଲଙ୍କା ପକାଇଦେବା। ସିଏ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତା ଉପରେ ଟିକେ କାଶ୍ମୀରୀ ଲଙ୍କା ଦେଇଦେବା। କାଶ୍ମୀରୀ ଲଙ୍କା ଦେଇ ଆମେ ପ୍ୟାନ୍ରେ ପକାଇବା, ତଡ଼କାରେ ଲଗାଇବା। ତା ଉପରକୁ ଗରମ ମସଲା ଆମେ ଦେଇଦେବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ପକାଇବେ। ଏଇ ପ୍ରଣାଳୀରେ ତଡ଼କାଟା କଲେ ବହୁତ ଟେଷ୍ଟି ଲାଗିବ, ଆଉ ଆପଣମାନେ ବହୁତ ଟେଷ୍ଟି ବାଲା ତଡ଼କାଟାକୁ ଖାଇବେ। ଏଠି ମୋର ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଠି କାଶ୍ମୀର ଲଙ୍କା ଟିକେ ପକେଇକି ମୁଁ ଏଠି ପକେଇଦେଲି, ଟିକେ ପାଣି ଦେଇଦେଲି ଫୁଟେଇକି। ଏଠି ମୁଁ ଏପଟ ସେପଟ କରିବି, କରିସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଧନିଆ ପତ୍ର ତ ମୋ ଘରେ ନଥିଲା, ମୁଁ ଧନିଆ ପତ୍ର ପକେଇନି। ଯଦି ଧନିଆ ପତ୍ର ଥାଆନ୍ତା ବି ମୁଁ ପକେଇଥାନ୍ତି। ଦେଖନ୍ତୁ, ଫୁଟିଗଲା ପରେ କେତେ ସୁନ୍ଦର ରହୁଛି। ମୁଁ ଏଠି ଗରମ ମସଲା 1 ଚାମଚ ପକେଇଦେଲି। ଆପଣମାନଙ୍କ ଘରେ ଯଦି ତଡ଼କା ମସଲା ଥବ, ଆପଣମାନେ ତଡ଼କା ମସଲା ବି ପକେଇବେ। ମୁଁ ଏଠି ଗରମ ମସଲା ଦେଇ 5 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତଡ଼କାଟା। ଆପଣମାନଙ୍କ ଘରେ ତିଆରି କରିକି ଖାଇବେ, ରେଷ୍ଟୁରାଣ୍ଟ ହୋଟେଲର ବାସ୍ନା ଟେଷ୍ଟ ବି ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।